ଏବେ ଏବେ ଚାହୁଁଛୁ ଯେ ଏଇଠୁ ଗୋଟେ ପଞ୍ଚାୟତ ଅଫିସ ଥାଉ ଥାଉ ଗୋଟେ ଦଳୀୟ କ୍ଲବ ଘରେ କ'ଣ ପାଇଁ ରାସନ କାର୍ଡ଼ ବଣ୍ଟା ଯାଉଛି। ଏଠି ଆମେ ଲୋକମାନଙ୍କର ପ୍ରତିନିଧି, ଆମ ଲୋକମାନଙ୍କର ପଇସା ଟିକସରେ ଏ ପଇସା ବଣ୍ଟା ଯାଉଛି। ଏ କ'ଣ ନବୀନ ବାବୁଙ୍କର ପଇସା କି? ଏ ଲୋକମାନଙ୍କର ହିତାଧିକାରୀଙ୍କର ଟ୍ୟାକ୍ସର ପଇସା ଇଏ। ଇଏ ଗୋଟେ ଦଳୀୟ କାର୍ଯ୍ୟକ୍ରମଟି ହେଉଛି, ଆଗାମୀ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି, ଇଏ ଗୋଟେ ପ୍ରହସନ ଚାଲିଛି। ଆମର ମୁଖ୍ୟମନ୍ତ୍ରୀଙ୍କୁ ମୋର ବି ଏଠି କ୍ୱେଶ୍ଚିନ୍, ଏ କାର୍ଯ୍ୟକ୍ରମ କ'ଣ ଗୋଟେ କ୍ଲବ ଘରେ ଦିଆଯିବ? ବିଜୁ ଯୁବ ବାହିନୀ ଏଇମାନେ ସବୁ ବାଣ୍ଟିବେ ଏ କାର୍ଡ଼େ? ଏଠି ସରପଞ୍ଚ ତ ମାନେ କିଛି ନୁହେଁ, ଆମେ ଲୋକ ପ୍ରତିନିଧି, କିନ୍ତୁ ଆମେ ଏଠି କିଛି ନୁହେଁ, ଆମକୁ କିଛି ଜଣାଯାଉ ନାହିଁ। ଆଜ୍ଞା, ଏଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା ଯାଇଥିଲା ଏଇ ନିର୍ଦ୍ଦିଷ୍ଟ କ୍ଲବ ଘରେ, ଆଜି ମଧ୍ୟ ଟଙ୍କା ବଣ୍ଟା ଯାଉଛି ନିର୍ଦ୍ଦିଷ୍ଟ କ୍ଲବ ଘରେ। ପଞ୍ଚାୟତ ଅଫିସର ଅନତି ଦୂରରେ ସେଠି 20 meter ଦୂରରେ ଅବସ୍ଥିତ ଗୋଟିଏ କ୍ଲବ ଘର, ପଞ୍ଚାୟତ ଅଫିସ ପୁଣି କ'ଣ ପାଇଁ ରହିଛି ଏଠି? ପଞ୍ଚାୟତ ଅଫିସରେ ବଣ୍ଟା ନଯାଏ ଗୋଟେ ନିର୍ଦ୍ଦିଷ୍ଟ ଦଳୀୟ କ୍ଲବ ଘରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହା ଭୋଟରଙ୍କୁ ପ୍ରଭାବିତ କରୁଛି। ଯେ ଏ ପଇସା ଦେବା ଦ୍ୱାରା ସେମାନେ ଚାହୁଁଛନ୍ତି ଯେ ନବୀନ ସରକାର ଦେଉଛନ୍ତି, ସମସ୍ତେ ନବୀନ ସରକାରଙ୍କୁ ଭୋଟ ଦିଅନ୍ତି ବୋଲି ସେଇଠି କିଛି ଯୁବକ ସମସ୍ତ ହିତାଧିକାରୀଙ୍କୁ ପ୍ରବର ଦେଉଛନ୍ତି। ଏଇଟା ଟୋଟାଲି ମିଥ୍ୟା ତଥ୍ୟ, ଏଇଟା ବହୁତ ମାନେ ଟୋଟାଲି ଫଲ୍ସ। ସମସ୍ତଙ୍କୁ ରିଟର୍ନ ଇନ୍ଫର୍ମେସନ୍ ହେଇଛି ଆଉ ଫୋନ୍ କଲ୍ ଦ୍ୱାରା ବି ସମସ୍ତଙ୍କୁ ଜଣାଯାଇଛି। ପଞ୍ଚାୟତ ଅଫିସରେ କିଛି ଅସୁବିଧା ନଥିଲା, କିନ୍ତୁ ଯେହେତୁ ସରକାରଙ୍କର ନିର୍ଦ୍ଦେଶ ଯେ ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚୁ, ଆମେ ସ୍ୱାସ୍ଥ୍ୟ କାର୍ଡ଼ ବି ପ୍ରତି ରେଭିନ୍ୟୁରେ ଦେଇଛୁ, ପଇସାକୁ ସେମିତି ପ୍ରତି ରେଭିନ୍ୟୁରେ ଡିଲର ପଏଣ୍ଟରେ ଦିଆଯାଉଛି। ତେଣୁ ଯେହେତୁ କ୍ୟାସ୍ ଅଛି, ସେ ଡିଲର ମାନେ ତାଙ୍କ କ୍ୟାସ୍ ଧରି ଆସିକି ଏଠି ଦେଉଛନ୍ତି। ବିଡିଓ କାଲି ଏଠି ଉପସ୍ଥିତ ଥିଲେ, ତତ୍ ସହିତ ବ୍ଲକ ଷ୍ଟାଫ୍ ଏଠି ଉପସ୍ଥିତ ରହିକି ଦେଉଛନ୍ତି।